ନୟାନ୍ତ ହେଇକି ପଳେଇ ଆସିଲୁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ପାଖକୁ। ତାର କାରଣ ହେଉଛି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା 17ଟି କେନ୍ଦ୍ର ସମବାୟ ବ୍ୟାଙ୍କର 17 ଜଣ ସେକ୍ରେଟାରୀ ସେଠି ଅଛନ୍ତି। ସିଏ ହେଉଛନ୍ତି ଆମ କର୍ମଚାରୀମାନଙ୍କ ପିଠିରେ ଚାବୁକ ଲଗେଇକି କାମ ଆଦାୟ କରୁଛନ୍ତି। ସେ କାମଟି କ'ଣ? ଋଣ ଦେବା, ବିହନ ଦେବା, ସାର ଇତ୍ୟାଦି ଦେବା। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆମ କାର୍ଯ୍ୟ ପିଲାମାନେ କରୁଛନ୍ତି। ଆମେ ଚାହୁଁଛୁ ଏ ସରକାର ଆମ କଥା ଯଦି ନ ଶୁଣେ କେନ୍ଦ୍ର ସମବାୟ ବ୍ୟାଙ୍କ ଆଉ ବ୍ୟାଙ୍କ ଯେଉଁ ଚାଷୀମାନଙ୍କର ଅଂଶଧନ ଏଠି 2200 କୋଟି ଟଙ୍କା ଏଠି ଗଚ୍ଛିତ ଅଛି। ଏ 2200 କୋଟି ଟଙ୍କାର ସୁଧ 1300 କୋଟି ଟଙ୍କା। ଏ ଟଙ୍କା ଯଦି ସମ୍ପୃକ୍ତ ସମବାୟ ସମିତିକୁ ଫେରାଇ ଦିଆଯାଏ ସବୁ କର୍ମଚାରୀ ସପ୍ତମ ବେତନ ଦରମା ପାଇପାରିବେ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥାଟି ସରକାର ଗୋଟେ ଅର୍ଡ଼ର କରିଛନ୍ତି ଗ୍ରାମାଞ୍ଚଳର ଚାଷୀମାନେ ଯେଉଁ ଜମା ଗଚ୍ଛିତ ରଖୁଛନ୍ତି ଯେଉଁ ପଇସା ଆମ ପାଖରେ ଯେଉଁ ଡିପୋଜିଟ୍ କାଉଣ୍ଟରରେ ତା ଦେହରେ 1% ସୁଧ ଅଧିକ ଦିଆହେଇଛି। ସେ ସୁଧ ସରକାର 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଯେଉଁଥିରେ କୋଟି କୋଟି ଟଙ୍କା ଏଇଠି ବିନା ସୁଧରେ ଜମା ଦେଇଛି ତାକୁ ଆମକୁ ଫେରାଇ ଦେଉ। ଏହା ବାଦ ଯେଉଁ ସରକାରଙ୍କ ଯେଉଁ ଧାନ କିଣା ପ୍ରକ୍ରିୟା ଅଛି ଆଉ ଇଣ୍ଟରେଷ୍ଟ ସମ୍ପର୍ଜନ ଇଣ୍ଟରେଷ୍ଟ ଡିବେଟ୍ ଅଛି ଏ ଟଙ୍କା ଭାରତ ସରକାର ଦିଅନ୍ତି। ଏ ଟଙ୍କା ଏଠି ଏଠି ଗଚ୍ଛିତ ରହୁଛି ବିନା ସୁଧରେ। ଆମେ ଚାଷୀକି ଋଣ ଦେଲା ପରେ ଏ ସୁଧ ଚାଷୀକି ସେଇଦିନ ଆମେ ଛାଡ଼ କରୁଛୁ। କିନ୍ତୁ ଆମକୁ 2 ବର୍ଷ ପରେ 3 ବର୍ଷ ପରେ ସେ ପଇସା ୟା ଦ୍ୱାରା ସମିତି କ୍ଷତିରେ ଚାଲିଛି। ଆମେ ଏଥିପାଇଁ କହୁଛେ ଆମକୁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତା'ର ଲାଭାଂଶରୁ ଏବଂ ତା'ର ସେଥିପାଇଁ ସେ ଲାଭକୁ ନେଇକି ଇନକମ୍ ଟ୍ୟାକ୍ସରୁ ଆମେ କହୁଛୁ ଯେ ସମସ୍ତ କ୍ରେଡ଼ିଟ୍ ଆଉ କିପରି ଋଣ କାରବାର ଏବଂ ଜମା ଅର୍ଥ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କ ଦରମା ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଆପଣମାନେ ପ୍ରଦର୍ଶନ କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ଲୋକଙ୍କ ପାଖକୁ ଯାଇଥିଲେ ଆପଣ ଦାବି ଜଣାଇଥିଲେ କହିଲେ ଆଗାମୀ ଦିନରେ ବି ଆପଣଙ୍କର ଯେଉଁ ଦାବି ଯାହା ରହିଛି ଏଗୁଡ଼ିକ ଯଦି ରାଜ୍ୟ ସରକାର ନ ଶୁଣନ୍ତି ଆପଣଙ୍କର କ'ଣ କାର୍ଯ୍ୟ? ତାହେଲେ ଆମେ ଏଇ ଯେଉଁ ଦାବିକୁ ଯଦି ସରକାର ଗ୍ରହଣ ନ କରନ୍ତି ଆମେ 31 ଡିସେମ୍ବର ପର୍ଯ୍ୟନ୍ତ ଡିସେମ୍ବର 31 ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରିଦେବୁ। ଏପରିକି ବ୍ୟାଙ୍କର ଯେଉଁ ଋଣ କାରବାର ଡିପୋଜିଟ୍ ଏକୁ ବନ୍ଦ କରିଦେବୁ। ସରକାରଙ୍କର ଧାନ କିଣା, ସାର ବିହନ ବିକ୍ରି ଆଉ ଇଏ ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିଦେବୁ। ଆଉ ସମିତିରେ ତାଲା ପକାଇଦେବୁ। ଆବଶ୍ୟକ ହେଲେ ପୁନରାୟ ରାସ୍ତାକୁ ଆସିବୁ। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବଳବତ୍ତର ରହିଲା।